କବିତା କିଭଳି ଈଶ୍ୱର। ଆହା, ତୁମେ କେତେ ଧୋକାବାଜ ପ୍ରଭୁ! ପୁରୁଷ ପୁରୁଷ ଧରି ତୁମକୁ ଯେ କରିଥିଲା ଗଣ୍ଠିଦଳ, ତାକୁ ଦେଲ ଧୋକା। ଛାତି ତାର ଫଟେଇଲ, ନିଶବ୍ଦରେ ଚାଲିଗଲ ବିଦ୍ୟାପତି ସହ ଏକା ଏକା। ହାୟ କି ଛଳନା, ହାୟ କି ଛଳନା! ଲଳିତାର ବିଶ୍ୱାସରେ ବିଷ ଭରେଇଲ। କ'ଣ ଏତେ କଷ୍ଟ ଥିଲା? କ'ଣ ଏତେ କଷ୍ଟ ଥିଲା ଦଶ ଅବତାରୀ ପ୍ରଭୁ ରାଜା ପାଇଁ ଆଉ ଗୋଟେ ନୀଳ ରୂପ ନେଇ ନ ପାରିଲ? ଯଦି ଇଏ ସେଇ ନୀଳ, ଯଦି ଇଏ ସେଇ ନୀଳ, ଯେଉଁ ଦିବ୍ୟ ନୀଳ ଅଙ୍ଗ ଗୋଟି ନୀଳ ଜଳେ କେଉଁ କାଳେ ସ୍ୱହସ୍ତେ ଭସାଇଥିଲା ତୁମ ସଖା ପାଣ୍ଡବ କିରୀଟୀ, ମନେ ଅଛି? ସେ କାଳେ ବି ଧୋକା ଦେଇଥିଲ। ଆୟୁଧ କଲ ସରଳ ଜାରା ଶବରକୁ, ଦେଖାଇଲ ବେନିପାଦ ଜାରାର ଆଖିରେ ସତେ ମୃଗଣୀର କାନ ଦୁଇ ଗୋଟି। ତୁମେ କି ଜାଣିଛ, ତୁମେ କି ଜାଣିଛ ଈଶ୍ୱରର ହତ୍ୟା ଅବସାଦେ ତୁମ ଛଳ ଶରାହତ ଆହତ ଶବର କେମିତି ବିଳପିଥିଲା, କେମିତି ବିଳପିଥିଲା? ଶୁଣିଛ କି କେବେ ତାର ଆତ୍ମାର କରୁଣ ଚିତ୍କାର? ଦେଖିଛ କି କେମିତି ସେ ବଞ୍ଚିଥିଲା ପାଗଳ ପରାଏ ଭ୍ରମି ଜଙ୍ଗଲୁ ଜଙ୍ଗଲ? ହେଲେ ତୁମେ କ'ଣ କଲ? ହେଲେ ତୁମେ କ'ଣ କଲ? ଧାଡ଼ିଏରେ ସାରିଦେଲ ଆମେ ସବୁ ତୁଚ୍ଛ ଜୀବ। ଧାଡ଼ିଏରେ ସାରିଦେଲ ଆମେ ସବୁ ତୁଚ୍ଛ ଜୀବ, ତୁମ ଇଚ୍ଛା ପୂର୍ଣ୍ଣ ପାଇଁ ନିମିତ୍ତ ମାତର। ଓଃ, କି ସ୍ୱେଚ୍ଛାଚାର! ଈଶ୍ୱର ହେବାର କେତେ ଗର୍ବ ଅହଙ୍କାର! ଯେଉଁ ହୃଦୟରେ ରୁହ ଭାବଗ୍ରାହୀ ବୋଲାଏ ନିଜକୁ, ସେଇ ହୃଦୟକୁ ଭାଙ୍ଗି ଛାରଖାର କର। ପ୍ରେମର ରଙ୍ଗ ଲଗାଇ ଛାଡ଼ିଯାଅ ଗୋପିକାଙ୍କୁ, ଥରୁଟିଏ ବୁଲି ଚାହେଁ ନାହଁ ନେନ୍ଥା ନେନ୍ଥା ମାଳତୀ ତମାଳ ଆଉ କଦମ୍ବର ରାହାସ କୁଞ୍ଜକୁ। ଆଉ ଥରେ ପିଇନାହଁ ଆଞ୍ଜୁଳା ଆଞ୍ଜୁଳା କରି କାଚକେନ୍ଦୁ ଯମୁନାର ନୀର। ଓଃ, କି ଭରସା ନେଇ ପୁଣି ହାତପାତି ଡାକେ ନର ଈଶ୍ୱର ଈଶ୍ୱର। ଯେଉଁ ଈଶ୍ୱରର ଅଙ୍ଗ ଜଳିପୋଡ଼ି ପାଉଁଶ ହୋଇଲା, ସାକ୍ଷୀ ଅଛି ଗଙ୍ଗା ନଦୀ ତୀର। କୁହ ପ୍ରଭୁ, ଇଏ ବି କି ଥିଲା ତୁମ ଇଚ୍ଛା? କୁହ ପ୍ରଭୁ, ଇଏ ବି କି ଥିଲା ତୁମ ଇଚ୍ଛା? ଆକ୍ରାନ୍ତା କଳା ପାହାଡ଼ ନିମିତ୍ତ ମାତର। ଯଦି ଥିଲା ଏହା ତୁମ ଇଚ୍ଛା, ତେବେ ମୁଁ କହିବି ତୁମେ ନିହାତି ନିଷ୍ଠୁର। ମଣିଷର ଲୁହ ଆଉ ପ୍ରେମ ନେଇ, ମଣିଷର ବିଶ୍ୱାସ ଓ ଅସହାୟତାକୁ ଥଟ୍ଟା କରୁଥିବା ତୁମେ କିଭଳି ଈଶ୍ୱର? ଥଟ୍ଟା କରୁଥିବା ତୁମେ କିଭଳି ଈଶ୍ୱର?